तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ओं बागार्थं विव संप्रुक्तो बागार्थं प्रतिपत्तये जगतः पितरौ वन्दे पार्वती परमेश्वरौ। आपातालनभ स्थलान्तभुवन ब्रह्माण्ड मा विस्फुर ज्योतिर्स्फटिकलिङ्गमौलिविलेसत् पूर्णेन्दोर्कान्तामृत्यै जस्तुकाप्लुतमेकमीशमनिशं रुद्रानुर्वाकान् जपन् ध्याये दीप्सितसिद्धये धृतिमता विप्रोभिसिञ्चयेत् शिवम् विप्रोभि सिंचयेत शिवम्। अकर्म कर्मदायक मंगलमय भगवान शंकर आशुतोष मंगलमय जो प्रभुर स्थिति निरूपण करने स्वयं ब्रह्मा प्रभु नारायण असमर्थ ता पूजा विधि कथा बा कौन कह तेणु से प्रभुंर पावन क्षेत्र प्रसिद्ध क्षेत्र तांकरी विश्वास सहित जोड़ा होता आम विश्वास से कथा को प्रतिपादन करने को गला बेले आउ गोटे महान पीठर कहानी से पीठर पीठाधीश्वर होती किए ना प्रभु निजे आठी पीठाधीश्वर साजिश बेले ना हूँ आखंडलेश्वर। आखंडलेश्वर लोक कहती आखंडलमणि इतिहास कहे 370 वर्ष पूर्वे 370 वर्ष पूर्वे ये प्रभुंकर ये जो धाम थिला जने जमीदारंकर अधीन किंवदंती लोकमुखर कहानी जने जमीदारंकर अधीन जमीदारंकर नाम थिला नीलाद्रि समरसिंह महापात्र। से जमीदारंकर जने चासी तांका बिल्लरे चाष करूथिला चाष करूथिबा समय रे लंगलर फाड़मुन एमती गोटाए टाण वस्तु सहित धक्का लगला जहा हूँ तो आश्चर्य है चाषी जितेबले हुए तो लंगलर फाड़मुन बाजिला चाषी चिंता कला कौटी बाजिला कौटी बाजिला बोली चाहिला बेलू शब्द शुभिला जो शब्द शुभिला से शब्द थिला आ बोली शब्द जनकु कष्ट हेले जो शब्द आसे से भली शब्द आसला आ रड़ी बा आ शब्द रु आर जो रड़ी शब्द आसीला से अनुसार ये गाँव ना हो गला आरड़ी आउ तार लंगलर फाड़ मुन जो बाजि प्रथम से रक्तर धार देखी चाषी रक्तर धार देखला परे हुए तो अपाठुआ चाषीटा मन भितर भय जाग्रत है मालिक पाखक दौड़िक आसला हाथ जोड़ी करी मालिक पाखरे कहिला आपण जमीरे चाष कर समय रे फाड़ मुन हुए तो गोटे कठिन वस्तु सहित आघात है से वस्तु शब्द बाहर आ मुझे शब्द श्रवण कर शब्द रु जो जगार शब्द बाहर ताकोटे शिलाखंड से शिलाखंड रक्तर धार छुटुची विश्वास कर पारे जमीदार समर सिंह महापात्र निजे निजर ज्ञाती परिजन को धरी पारिषद को धरी दौड़ा दौड़ी होकर आसिले आसिकर जहाँ देखिले आहुरी विचित्र आहुरी विचित्र से जगार क्षीरर बन्या छुटुला क्षीरर धार छुटुला आ धार सीधा सड़क बैतरणी नदी आड़ को गड़ जाऊ
ସେ କ୍ଷୀରର ଧାର ପାଖରେ ପୁଣି ଦେଖିଲେ ଏକ ସର୍ପ ଯାହା ପ୍ରଭୁଙ୍କର ଅଙ୍ଗଭୂଷଣ। ଜମିଦାର ହୁଏତ ଦର୍ଶନ କଲେ ଫେରି ଆସିଲେ। ସ୍ୱପ୍ନ ସୁନ୍ଦର ଚୂଡ଼ାମଣି ରାତିରେ ଜମିଦାରଙ୍କୁ ସ୍ୱପ୍ନ କଲେ ତୋ ଜମିରେ ମୁଁ ଆବିର୍ଭୂତ, ଆଉ ସେ ଜମିରେ ହଳ ବୁଲିବନି, ସେଠି ପ୍ରତିଷ୍ଠା ହେବ ମୋ ମନ୍ଦିର, କରିପାରିବୁ କରିପାରିବୁ। ଠିକ ସେଇଆ ହେଲା, ପ୍ରଭୁଙ୍କର ଛୋଟିଆ ମନ୍ଦିରଟିଏ ତିଆରି କଲେ କିଏ ନା ସମରସିଂହ ମହାପାତ୍ର। ଆଉ ସମରସିଂହ ମହାପାତ୍ରଙ୍କର ସେଇ ଯେଉଁ ମନ୍ଦିର ତିଆରି ହେଲା, ସେଇ ମନ୍ଦିରର ପରବର୍ତ୍ତୀ ଅବସ୍ଥାରେ ତା'ଠାରୁ ଠିକ୍ ସେ ପୀଠଠାରୁ ଅନତି ଦୂରରେ ହେଉଛି କନିକା ରାଜାଙ୍କର ରାଜଦରବାର ବା ରାଜବାଟୀ। କନିକାର ରାଜା ହରିହର ଭଞ୍ଜଦେଓ, ପାଟ ମହାଦେବୀ ହେଉଛନ୍ତି ସତ୍ୟଭାମା ଦେବୀ। ହରିହର ଭଞ୍ଜଦେବଙ୍କର ଚକ୍ଷୁରୋଗ ହେଲା, ଚକ୍ଷୁର ପୀଡ଼ା ସହ୍ୟ କରିପାରିଲେନି। ଅନେକ ବୈଦ୍ୟ ସେତେବେଳେ ହୁଏତ ରାଜାଙ୍କୁ ଭଲ କରିବା ପାଇଁ ଅନେକ ପ୍ରକାର ଉପଚାରର ବ୍ୟବସ୍ଥା କଲେ, କୌଣସି ଉପଚାର ଫଳପ୍ରଦ ହେଲାନି। ସତ୍ୟଭାମା ଦେବୀ ଯାଇକରି ପ୍ରଭୁଙ୍କ ପାଖରେ ଗୁହାରିଆ ପଡ଼ିଲେ, ଶରଣ ଗଲେ, ଭଲ କରିଦିଅ ଭଲ କରିଦିଅ ଭଲ କରିଦିଅ ବୋଲି ମନବାଞ୍ଛା ପୂର୍ଣ୍ଣ କଲେ। ଆଶୁତୋଷ ଉପଚାର ବତେଇଲେ, ପ୍ରଭୁଙ୍କର ପାଦୁକା କୁଣ୍ଡରୁ ପାଦୁକା ଆଣି ହରିହର ଭଞ୍ଜଦେବଙ୍କ ଆଖିରେ ପକାଗଲା, ଭଲ ହୋଇଗଲା ଚକ୍ଷୁ ରୋଗ। ଆଉ ସେଇଦିନଠାରୁ ମାନସିକ ପୂର୍ତ୍ତି ହେଲା ବୋଲି ହରିହର ଭଞ୍ଜଦେହ ପ୍ରତିଷ୍ଠା କଲେ ଆଜିର ସୁବିଶାଳ ମନ୍ଦିର। ଆଉ ସେଇ ମନ୍ଦିର ଭିତରେ ପୂଜା ପାଉଛନ୍ତି ପ୍ରଭୁ ଆଖଣ୍ଡଳେଶ୍ୱର, ଭଦ୍ରକ ଜିଲ୍ଲାରେ ଆରଡ଼ି ଗ୍ରାମରେ। ଆଉ ଇଏ ପ୍ରଭୁଙ୍କ ପୀଠରେ ଜାଗର ଯାତ୍ରାରେ ଇଏ ପ୍ରଭୁଙ୍କୁ ଯେତେବେଳେ ବଡ଼ସିଂହାର ବେଶରେ ସଜେଇ ଦିଆଯାଏ, ଇଏ ପ୍ରଭୁଙ୍କର ଗୋଟିଏ ଦିବ୍ୟ ରୂପ ପରିପ୍ରକାଶିତ ହୁଏ, ତାକୁ କୁହାଯାଏ ଆଖଣ୍ଡଳମଣିଙ୍କର ବଡ଼ସିଂହାର ବେଶ। ଆଉ ସେହି ବେଶରେ ହୁଏତ ପ୍ରଭୁ ଜନମାନସରେ ଆଦୃତ ଲାଭ କରିଛନ୍ତି। ଆଉ ଇଏ ପ୍ରଭୁଙ୍କ ପାଖରେ ସେ ଅଞ୍ଚଳର ଅନେକ ଲୋକଙ୍କର, ଅନେକ ବସବାସ କରୁଥିବା ବ୍ୟକ୍ତିଙ୍କର ପ୍ରଗାଢ଼ ବିଶ୍ୱାସ, ଅନେକ ବିଶ୍ୱାସ ଭରସାର ଦିଅ ଇଏ ପ୍ରଭୁ। ୟାଙ୍କ ପାଖରେ ସମସ୍ତ ମନମାନସିକତାକୁ ପୂର୍ଣ୍ଣ କରିବା ପାଇଁ ପଞ୍ଚାନନ ମେଳାର ପ୍ରଚଳନ ବିଧି ମଧ୍ୟ ରହିଛି। ପାଞ୍ଚପାଳି ମେଳା କରି ଇଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ଇଏ ପ୍ରଭୁ ସକଳ ମନସ୍କାମନା ପୂର୍ଣ୍ଣ କରନ୍ତି। ଏଇଭଳି ଭାବରେ ଇଏ ଆରଡ଼ି ଗ୍ରାମରେ ଇଏ ପ୍ରଭୁ ବିରାଜମାନ କରିଛନ୍ତି, ନାଁ ହେଉଛି ଆଖଣ୍ଡଳେଶ୍ୱର। ଶୁଣୁଥିଲେ ଆଖଣ୍ଡଳମଣିଙ୍କର କିମ୍ବଦନ୍ତୀର କଥା, ଲୋକମୁଖର ବିଶ୍ୱାସର କଥା, ଖାଲି ଆମେ ତ କହିଲେ ହେବନି। ଇଏ ପ୍ରଭୁଙ୍କ ପାଖକୁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ଯେଉଁମାନଙ୍କର ବିଶ୍ୱାସରେ ପ୍ରଭୁ ବନ୍ଧା ହୋଇଛନ୍ତି, ସେହି ଶ୍ରଦ୍ଧାଳୁମାନଙ୍କ ପାଖରୁ ମଧ୍ୟ ଶୁଣନ୍ତୁ କେତେ ବିଶ୍ୱାସ, କେତେ ଭରସା, କେତେ ଆଶାରେ ଏ ପ୍ରଭୁଙ୍କ ପାଖକୁ ଧାଇଁ ଆସିଛନ୍ତି, କ'ଣ କହୁଛନ୍ତି ସେହିମାନଙ୍କ ମୁହଁରୁ ଏ ପ୍ରଭୁଙ୍କର କଥା ଶୁଣନ୍ତୁ, ତାଙ୍କ ଗାଥା ଶ୍ରବଣ କରନ୍ତୁ। ଆସନ୍ତୁ ଶୁଣିବା ଜନମାନସରୁ, ଲୋକଙ୍କ ମୁଖରୁ ପ୍ରଭୁଙ୍କର ଗାଥା। ନାଇଁ, ଜାଗ୍ରତ ପାଖେଇ ଆସୁଛି, କିନ୍ତୁ ବାବାଙ୍କର ତ ମହିମା ଅପାର ମହିମା, ବାବାଙ୍କ ପାଖକୁ ବହୁତ ଦୂରଦୂରାନ୍ତରୁ ଏଠିକି ଲୋକମାନେ ଭକ୍ତମାନେ ଆସନ୍ତି। ଆଉ ଆମେ ମଧ୍ୟ ଆଜି ଆସିଥିଲୁ, ବିଶେଷ କରିକି ବାଲେଶ୍ୱରରୁ ବି ମୋର ସେ ଭାଇ ଜଣେ ଆସିଥିଲେ, ତ ତାଙ୍କୁ ନେଇକି ଆସିଥିଲି ଏଠିକି ବାବାଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଆମ ଏପଟ ଏରିଆରେ ଆମେ ସମସ୍ତେ ଆଖଣ୍ଡମଣି ଧାମ ବୋଲି କହୁ, ବାବାଙ୍କର ମହିମା ଯେହେତୁ ଅପାର, ଏଠି ସମସ୍ତେ ସବୁ ପ୍ରକାରର ଭକ୍ତ, ସବୁ ବର୍ଗର ଲୋକ ଏଠିକି ଆସନ୍ତି ବାବାଙ୍କର ଦର୍ଶନ ପାଇଁ। ଆଉ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ଆଉ ଏ ଘର୍ଷଣ କରିଛୁ, ଆଉ ନେଇକି ଯିବୁ ଏବେ ଘରକୁ। ଆଉ ବହୁତ ପ୍ରତୀକ, ଯାହା ମାଗିଲେ ସେ ଯାହା ଚାହିଁବେ ତାଙ୍କ କତିରୁ ପାଇପାରିବେ, ବହୁତ ପ୍ରସିଦ୍ଧ ଦେବତା ସେ, ଆଉ କ'ଣ କହିପାରିବି ତାଙ୍କ ବିଷୟରେ, ଆଉ କହିହେବନି, କଳ୍ପନା ନାହିଁ ତାଙ୍କ ବିଶ୍ୱାସ, ତାଙ୍କର ଗୁଣ ଗାରିମା କହିପାରିବିନି, ବହୁତ ପ୍ରତ୍ୟକ୍ଷ ଦେବତା ସିଏ। ଓଡ଼ିଶାର ଯେତେ ମହାଦେବ ମନ୍ଦିର ଅଛି, ଇଏ ତାଙ୍କ ତଳୁ ଅନ୍ୟତମ, କାରଣ ଏଠି ବିଭିନ୍ନ ରକମର ନୀତିକାନ୍ତି ଅଛି, ଅନ୍ନପ୍ରସାଦ ଭୋଗ ହେଉଛି, ଘର୍ଷଣ ହେଉଛି, ମେଳା ହେଉଛି, ବାବାଜୀ ମାତାଜୀ ଯିଏ ଯେଉଁ କର୍ମ କରିବାକୁ ଚାହାନ୍ତି ସେଥିରେ ସବୁ ଆସି ଭକ୍ତମାନେ କର୍ମ କରୁଛନ୍ତି।
महाशिवरात्रि, ओ रात्रि मोहरात्रि शिवरात्रि कालरात्रि। ये शिवरात्रि गोटे दीप जाली महाप्रभु बसिले जिते दुख जिते कष्ट जिते शरीर रोग व्याधि अच्छी सब बाबामणी हरी दिखती ये वर्ष दुई वर्ष है कोविड कोविड कोरोना पे लोक आसुन ये वर्ष जो बाबामणी से रोग को बंद कर भक्त असीमा हिसाब से आसवे जहाँफल कि मानने सेवक मैंने ट्रस्टी बोर्ड मैंने स्वच्छसेवी मैंने जो भक्त आसवे सुचारू रूपे दर्शन करके छाड़े ये मानक ये मीडिया भाई कौचु से मैंने आसवे से दिन कि भक्त मैंने शखला जी शखला दर्शन करेंगे शखला दीपटे उठब ये सब कथा आम कहूँ।